ବର୍ତ୍ତମାନ ଦେଖନ୍ତୁ ସୁଭଦ୍ରା ଯୋଜନାକୁ ନେଇ ଆସିଲେ ଏକ ବହୁତ ବଡ଼ ଖୁସି ଖବର କ'ଣ ରହିଛି ଆମେ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଯାହାଦ୍ୱାରା କି ଏମିତିକା ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ ବର୍ତ୍ତମାନ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ନୂଆ ବର୍ଷରେ ଏକାଥରକେ ମିଳିବ 2ଟି କିସ୍ତି ପାଇବେ ନୂଆ ହିତାଧିକାରୀ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା ସେମାନେ ଯୋଡ଼ି ହେଉଛନ୍ତି। କ୍ଷେତ୍ର ପ୍ରଦର୍ଶନ ପରେ ସୁଭଦ୍ରାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ବର୍ତ୍ତମାନ 1,03,99,800 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। 97,51,479 ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର, ନୂଆ ବର୍ଷରେ ଏକାଥରକେ ମିଳିବ 2ଟି କିସ୍ତି ପାଇବେ ନୂଆ ହିତାଧିକାରୀ, ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।